ନମସ୍କାର ଗୋବିନ୍ଦ ଭକ୍ତି ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ସମ୍ବଲପୁର ଗୋବିନ୍ଦ। ତ ଗାଇଜ୍ ଆଜି ଆମେ ଗୋଟେ ଏନ୍ତା ଗୋଟେ ପ୍ଲେସ୍କେ ବୁଲିଯିବା ଯେନ୍ଟା ପୌରାଣିକ ଯେନ୍ଟା ଅଛେ ଆଉ ଐତିହାସିକ ଅଛେ, ଦୁଇଟା ସମ୍ମିଳନୀରେ ଏନ୍ତା ଗୋଟେ ଜାଗା ଅଛେ, ସେ ଜାଗାକେ ଆମେ ବୁଲିଯିବା। ତାର ନାଁ ଆପଣମାନେ ଦେଖି ଅଛେ ଲେଖା ହେଇଛି ଯେନ୍ଟା ସିମ୍ଲି ଖୁଲିଆନ୍ ବୋଲିକରି, ଇନୁ ମାଆ ଦୁର୍ଗାକୁ ବି ପୂଜା କରସନ୍। ତ ଇନୁ କାଣା ଅଛେ, ପୌରାଣିକ କାହାଣୀ କାଣା ଅଛେ, ଐତିହାସିକ କାହାଣୀ କାଣା ଅଛେ, ସେଟା ଆମେ ଜାଣିବାକୁ ଚେଷ୍ଟା କର୍ମା। ତ ଏନ୍ତା ଗୋଟେ ସତ୍ୟ ଘଟଣାକେ ନେଇକରି ଏନ୍ତା ଗୋଟେ ଆମର ପ୍ଲେସ୍ ଅଛେ, ବରଗଡ଼ ଡିଷ୍ଟ୍ରିକ୍ଟର ଝାଲପଦ ବ୍ଲକ୍ରେ ଇଟା ଅଛେ। ତ ଆପଣମାନେ ଦେଖ୍ବା ଲାଗି ଚେଷ୍ଟା କରିବେ, ମୁଇଁ ଦେଖାବା ଲାଗି ଚେଷ୍ଟା କରିବି। ଫାର୍ଷ୍ଟ ଟାଇମ୍ ଏନ୍ତା ଗୋଟେ ଐତିହାସିକ ପ୍ଲେସ୍କେ ଆପଣମାନଙ୍କୁ ମୁଇଁ ପହିଲା ଥର ଦେଖାବା ଲାଗି ଚାହୁଁଛେ। ତ ଗାଇଜ୍ ପୁରା ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାର ନେଇ ଭୁଲିବେ। ତ ଗାଇଜ୍ ଚାଲ ସୁରୁ କରିବା ଏନ୍ତା ଗୋଟେ ଭିଡ଼ିଓ। ହଇନୁ ଚଢ଼ବା ଲାଗି ପୁରା ଅଜ କରାହେଇଛେ, ପୁରା ସେତିକି ଉପରକେ ପୁରା ଜେ ଲାଗ୍ବା, ସେ ଉପରକେ ଗଲେ ଯାଇକିରି ଆପଣମାନେ ଦେଖିପାରିବେ ସେଇଟା। ତ ଗାଇଜ୍ ଫାଇନାଲି ଆମେ ସେ ଗୁମ୍ଫାକେ ପହଞ୍ଚିଗଲୁ, ତୋ ପାଖେ ଯିବା ଲାଗି ଚେଷ୍ଟା କର୍ମା ସେ ଗୁମ୍ଫାନ୍କେ। ତ ଇନୁ ଦେଖ୍ବାର୍ ଲାଗି ପ୍ରାକୃତିକ ସୌନ୍ଦର୍ଯ୍ୟ ଏନ୍ତା ଏ, ଯେତେବେଳେ ପାହାଡ଼ରେ ଭରିଛେ, ପର୍ବତ ପାହାଡ଼ରେ ଘେରା, ଇନୁ ବହୁତ ଐତିହାସିକ ପ୍ଲେସ୍ ବହୁତ ଅଛେ। ଆପଣମାନେ ଯେନ୍ତା ଦେଖିଲେ ପୌରାଣିକ ଆଉ ଐତିହାସିକ ପ୍ଲେସ୍ କହିଲେ ଦୁଇଟା କମ୍ବିନେସନ୍ ହେଇ ଅଛେ, ଏନ୍ତା ଜାଗାକେ ଥରେ ଥରେ ବୁଲି ଆସିବାର କଥା। ଆପଣମାନେ ଯେନ୍ତା ଦେଖୁଥିଲେ, ତ କାଲି ଆଉ ସୁଗ୍ରୀବ ଯେତେବେଳେ ଗୋଟେ ଅସୁରକେ ମାରବା ଲାଗି ଇ ଜାଗାକେ ଆସିଛନ୍, ତ ଅସୁର କାଁ କରିଛେ ଏଇ ଭିତରେ ପୁରା ପଶି ଯାଇଛେ, ଆଉ ତାକେ ମାରବା ଲାଗି ବୋଲି ବାଲି ବି ଏଇ ଭିତରେ ପଶି ଯାଇଛନ୍। ସୁଗ୍ରୀବ ଇନୁ କେତେ ଦିନ ଅପେକ୍ଷା କଲାପରେ ଯେତେବେଳେ ଭିତରୁ କିଛି ରକତର ତାର ଧାର ଧାର ବହି ଆସିଲା, ତ ଆମର ବାଲିକେ ବୋଧେ ଅସୁର ମାରି ଦେଇଛେ। ସେ ଭାବିକିରି ସେ ପଥରଟାକେ ଇନୁ ଢାପା ହେଇଥିଲା, ତାମାନେ ସୁଗ୍ରୀବ ଯେନ୍ ଥିଲେ ସେ ଏଇ ପଥରଟାକେ ଇନୁ ଢାପି ଦେଇକିରି ସେ ପଳେଇଗଲେ। ଫାଇନାଲି କାଣା ହେଇଛେ, ଯେତେବେଳେ ବାଲି ବାହାରିଛନ୍, ଦେଖିଲେ ବାହାରେ ସାମ୍ନାରେ ଗୋଟେ ପଥର ଅଛେ, ତ ପଥରକେ ଗୋଟେ ଲାତ ମାରିକିରି ସେ ପଥରଟାକେ ବାହାର କରିଦେଇଛନ୍, ଆଉ ବାଲି ଇନୁ ପଳେଇ ଯାଇଛନ୍। ଏଇଟା ତ୍ରେତୟା ଯୁଗର କଥା ଏ, ଆଉ ପୌରାଣିକ କଥା ଏଇଟା ଏ। ତ ଆମର ଯେତେବେଳେ ଇତିହାସ କଥା ଆମେ ଦେଖ୍ମା, ତ ବୀର ସୁରେନ୍ଦ୍ର ସାଏ ତା କିଛି ସହକର୍ମୀମାନଙ୍କୁ ନେଇକରି ଏଇ ଜାଗାରେ ରହୁଥିଲେ, ତା ସହଯୋଗୀମାନଙ୍କୁ ନେଇକରି, ଆମର ଯେନ୍ କୁଞ୍ଜଲ ସିଂ, ହଟେ ସିଂ, ଆମର ଯେନ୍ ପଦମପୁରର ମାନେ ଯେତେ ଅଛନ୍, ତ ଏଇ ସ୍ୱାଧୀନତା ସଂଗ୍ରାମୀମାନେ ଏଇ ଭିତରେ ଆଶ୍ରୟ ନେଇଥିଲେ। ବୀର ସୁରେନ୍ଦ୍ର ସାଏ ବି ଇଂରେଜମାନଙ୍କୁ ମାନେ କିଛି ସମୟ ତାଙ୍କନୁ ଦୂରେଇ ରହିବା ଲାଗି, ଲୁକି ରହିବା ଲାଗି ଏଇ ଭିତରେ ଆଶ୍ରୟ ନେଉଥିଲେ। ତ ଏଇଟା ବି ଗୋଟେ ଐତିହାସିକ କଥା, ଏନ୍ତା ଆପଣମାନେ ଫାଇନାଲି ନାଇଁ ଦେଖିଥିବେ, ଏନ୍ତା ଗୋଟେ ପୌରାଣିକ ଆଉ ଐତିହାସିକ ତାର କଥା ଦେଇକିରି ଏଇ ଜାଗା ଅଛେ। ଆପଣମାନେ ଦେଖୁ, ଏଇଟା ଅବଶ୍ୟ ଡେଭଲପ୍ ନାଇଁ, କିଛି ନାଇଁ କଥା ନାହିଁ, ଇନୁ ନାମ କୀର୍ତ୍ତନ ହେସି, ସାମ୍ନାରେ ମୁଇଁ ଦେଖାବି କେନ୍ତା କେନ୍ତା ଅଛି ତାର ବାକି। ତ ଦେଖୁନ୍ ଟିକେ ଦେଖ୍ମା। ତ ଗାଇଜ୍ ଫାଇନାଲି ସେଇ ଗୁମ୍ଫା ଭିତରେ ଆମେ ପ୍ରବେଶ କରିବା, ଆପଣମାନେ ଦେଖୁଥିବେ ପୁରା ଚିତ୍ରଣ ଏନ୍ତା ଏ। ଇନୁ ମାଆଙ୍କର ପୂଜା ଚାଲିଛେ, ଦୁର୍ଗାଙ୍କର, ତ ସିମିଲି ଖୁଲିଆନ୍ ମାଆଙ୍କର ପୂଜା ଚାଲିଛେ ଇନୁ ବି। ତ ଭିତରଟା ବହୁତ ଅନ୍ଧାର ଅଛେ, ମୁଇଁ ଚେଷ୍ଟା କରିବି କିଛି ଲାଇଟ୍ ନେଇକିରି ଆଗ୍କେ ଦେଖାବା ଲାଗି। ତ ଆପଣମାନେ ଦେଖୁନ୍ ଇ ଜାଗାକେ, ତା କାରୁକାର୍ଯ୍ୟ ପୁରା ଦେଖ୍ବୁ, ପୁରା ପ୍ରାକୃତିକ ନଜାରା ଏଇଟା ଏ, ଆପଣମାନେ ପୁରା ଦେଖିପାରୁଥିବେ। ମିନିମମ୍ ଇନୁ ହେବା 22-25 ଫୁଟ୍ ହେଇଯିବା, ହେତିକି ଉପରେ ମାନେ ଦେଖୁନ୍ ଏତିକି ଚଉଡ଼ାଟେ ଇଟା ଅଛେ। ତ ତା ଭିତରକେ ବି ଏନ୍ତା ରାସ୍ତା ଅଛେ, ଭିତରେ ଟିକେ ଲୁଇ ଲୁଇ ଯିବାକେ ପଡ଼୍ବା, ଲୁଇ ଲୁଇ ଗଲା ପରେ ତା ଭିତରେ ଆହୁରି ବାଟ ଅଛେ, ଏନ୍ତା ଭିତରେ ବି ଆହୁରି ମାନେ ରୁମ୍ ଭିତରେ ଅଛେ, ମାନେ ବଖରା ଅଛେ। ତ ଆମେ ହେତିକି ଦୂର ଯାଇ ନାଇଁପାରୁ, ଆମେ ଖାଲି ସାମ୍ନାଥି ମାଆଙ୍କର ତାର ମନ୍ଦିରଟା ଯେନ୍ ଅଛେ, ମନ୍ଦିରରୁ ଟିକେ ଦେଖାବେଲେ ଚେଷ୍ଟା କରୁ ଆପଣଙ୍କୁ। ତ ହେତିକିରୁ ଖାଲି ଫେରି ଆସୁ, ତ ତମେ ଦେଖ୍ମା ମୋର ସାଙ୍ଗେ କ୍ୟାମେରାରେ ସପୋର୍ଟ କରୁଛନ୍ ଆମର ରାଧାକାନ୍ତ ପଟେଲ, ତ ସିଏ ବି ଡରୁଛନ୍ ଟିକେ ଭିତରକେ ଯିବା ଲାଗି। ଫାଇନାଲି ଦୁଇଜଣ ଯାକ ଚେଷ୍ଟା କର୍ମା ଦେଖ୍ବା ଲାଗି ଆପଣମାନଙ୍କେ। ଗୋଟେ ମୋ ହାର୍ଟବିଟ୍ଟା ବଢ଼ି ବଢ଼ି ଯାଉଛେ। ଇନୁ ମାଆଙ୍କର ମନ୍ଦିର ଅଛେ, ଆପଣମାନେ ଯେନ୍ତା ଦେଖୁଥିଲେ, ତ ଇନୁ ଦୁଇଟା ବାଟ ଅଛେ, ତାର ଆମେ ଆଗ୍କେ ଯାଇ ନାଇଁପାରୁ, ଦେଖାବା ଲାଗି ଚେଷ୍ଟା କରିମି ସେ ଭିତରକେ ପୁରା। ସେ ଭିତରେ ପୁରା ଆହୁରି ବାଟ ଅଛେ, ବାଟ ଲୁଇ ଲୁଇ ଯିବାକୁ ପଡ଼୍ବା, ତା ଭିତରକେ ଗଲେ ପୁରା ରୁମ୍ ଭିତରେ ଅଛେ, ବାଟ ଅଛେ, ତାର ଭିତରେ ମନ୍ଦିର ଅଛେ, ଗୋଟେ ବନ୍ଦ ଅଛେ, ପାଣି ପଡ଼ୁଛି, ସେ ପାଣି କେବେ ନାଇଁ ଶୁଖେ, ଆଉ ସେ ପାଣି ଏଇ ପାହାଡ଼ର ତାର ଅଲଗା ଫାଲେ ଅଛେ, ଏଇ ପର୍ବତର ଅଦର ସାଇଡ଼୍ରେ ବାହାରୁଛେ ତାର ପାଣି। ତ ଏଇ ଭିତରେ ଏନ୍ତା ଅଛେ, ଇନୁ ଆଉ ଟିକେ ଭିତରକେ ଯାଇକି ଦେଖାବେ ଆମର କ୍ୟାମେରାମ୍ୟାନ୍ ଯାଇ। ତ ଆଉ ଗୋଟେ ବାଟ ଯାଇଛେ, ଏଇଟା ଏଇ ବାଟଟା ଯାଇଛେ ମୋ ହିସାବରେ ବାହାରକେ ଯାଇଛେ, ସେଟା ବି ମୁଁ ବାହାରୁ ଦେଖାଲି ଚେଷ୍ଟା କରିମି। ତ ପର୍ଯ୍ୟାୟକ୍ରମେ ଏଇ ଜାଗାରେ ଆମର ମାଆ ବି ସିମ୍ଲି ଖୁଲିଅନ୍ ବି ସ୍ଥାନ ପାଇଛନ୍, ମାଆ ଦୁର୍ଗାଙ୍କର ଗୋଟେ ରୂପ ଆଏ। ତ ଏଇ ଜାଗାରେ ଏନ୍ତା ଏ, ଆପଣମାନେ ଦେଖ ପୌରାଣିକ ଆଉ ଐତିହାସିକ କଥା ତ ଆପଣମାନେ ନିଜ ଆଖି ନ ଦେଖିଲେ, ବାକି ଏଇଟାକେ ଯେନ୍ଟା ନେଇକରି ଚର୍ଚ୍ଚା ଯେନ୍ଟା ଆସି, ଯେନ୍ଟା ଆପଣମାନେ ନିଜେ ଆଇଲେ ଫିଲ୍ କରିପାରିବେ, ସେନ୍ତା କଥାଟା କେତେ ଆଶ୍ଚର୍ଯ୍ୟକର ଘଟଣା ଇ ଗୁମ୍ଫା ବାବଦେ ଅଛେ, ସେଇଟା ମୁଁ ଜାଣିବା ଲାଗି ଆପଣଙ୍କୁ ଚାହିଁମି।
तो आप मैंने इनु बुझीपारे जे इनु किछि ना किछि दिव्य शक्ति जनता लिवरी छे। तो इटा बोले गुटे पहला रहस्यमय कथा है। तो मुई ए जगह के आसी गुटे गुटे फील कली, आप मैंने देखु थे मोर साउंड केनता आसुचे। तो एतकी भितर के पले आसला परे इनु आवाज रो इको ने हेबार सेटा गोटे देखुन। इ जगह के आसला परे देखुन, इ जगह रहला परे माँकर ताको सामना थी जितेबेले मुई कथा कहुचे इको ने हेबार इनु। तो मुझे जदि बाहर के पलिबार चेष्टा करमी से सामना के जीवी, आप देखू मुझ बाहर के पलि आसली इटा लाइव भिडियो थी। तो इनु मो भयस मोर भयस देख डबल डबल हवाले जाऊे। तो इ जगह एंता है आप देखुले, तो इ सामना के जितेबले मुई माँ को मंदिर बाहर के जितेबले पलि आसुचे इ जगह इको है मितार पूरा आवाज होचे। तो जदि मुझे भितर के जब जीवा चेष्टा करमी आस, तो माँ को पास के जब आम जीवा चेष्टा करमा इ जगह तो एतकी दूर पूरा इको हो जाए, आप देख तो एतकी दूर इको हो जाए। माँकर आस्थान पाके जब मुझे पलै आसमी इनु जब मुझे काण कहबार लगे भी चेष्टा करमी इनु इको ने हेबार। तो यहाँ गोटे आश्चर्यजनक घटना ये आप जेनटा देखे। तो बाकी इ जगार इको हबार कथा, बाकी इनु हेतकी इको ने हेबार मोर कथार भयस पूरा क्लीयर अच्छे सामना के गले पूरा इको हो जाए। तो यहाँ गोटे एंता गोटे यहाँ के अवज्ञा कर हुए गोटे एंता जगह के माँ को आस्थान एंता है, माँ को पूजा एंता है। तो चल देख दुई नंबर रहस्यमय कथा हिटा है जिते बिल्कुल आप देखे गुंफा बाहर बहुत प्रकार पोक बाछी मैंने अच्छा मानक शबद शुभा जाए। कि आपने देखे इनु बादरी मान भी अच्छा आहरी भी बहुत प्रकार जंतु मान भी थी पारन, बाकी इनो शबद भी नहीं शुभार तक अलग गुंफा मानक आप देखे बादरी मैंने भरिकी थी फिर भी तक साउंड शुभुवा चे चे मे मे एंता करुवे न कि ये गुंफा भितर से नहीं शुभ आप तीन नंबर सबकुन रहस्यमय आउ बड़ कथा इटा है जे देखुन इ गुंफा के कैंसी राजा महाराजा माने मंदिर लेखे नहीं बने फिर भी जितेबले माँ को आस्थान उपरे पूरा टॉप रे आपने देखा चेष्टा करेंगे इनु पत्थर माने एंता हिसाब अच्छे जेनता माँ को तांकर चंडा चामुंडा घेरी रही छन एंता पूरा प्रतीत हो। तो ये जिनटा देखले बेले आप दिल रो धड़कन आपे आपे बढ़ी जा मुझे ग्यारंटी दूचे चिंता हेल्बी। तो ये जगह के आप देखले एंता नहीं भावे, तो ये आधुनिक कलि युगे भी एंता अच्छे आप देख ये जगह पूरा मंदिर रो गुंबज भी तार अच्छे तार गठन एंता अच्छे मंदिर मंदिर लेखे। तो सामना के पलिए सामने आप देखे बैक साइड रे गोटे आउ गए बाट जेन मुझे छाड़ी थी से देखुरी से बाहर के जल्द से बाटे जल्द चेस्टा करवा पूरा सौंदर्य परिपूर्ण अच्छे इनु आम भोले बाबा भी अच्छा हर हर महादेव। तो मुझे चेस्टा कर प्रभुकर लीला एंता है आप देख यगह बेसिकली ये जगह के आसला पर आप देखे इटा गुंफा खाली नहीं से आम मंदिर भितर के गले जेनता मंदिर उपरे जेनता थी गुंबज भितर जेनता जेनता बनाई थी इटा नेचुराल हिसाब से आपन मैंने मंदिर जेनता गुंबज थी हेन्ता बना है भितर अच्छे। तो बाकी आहरी आगे इन जीवा चेषा करमा आप भी किए किसी देखा लगी किसी एक्सट्रा रिक्स नहीं जाए। तो आप एंटा रिक्स नहीं करवा था तो जितकी संभव हेतकी जीवा चेषा करवा था आप जितकी एबिलिटी अच्छी। तो मोर एंता किसी नहीं से मुझे खाली जाइए देखा चेषा करी कैमरा सामना थी इन लुई लुई एंता जी बाकी पड़वा जल्दी जल्दी ये भितर यहाँ है माछी मानक प्रभाव आप देख पारे भितर भितर ही आगे जवा लगी पड़वा मुझे इन जवा लगी चेषा करी यहाँ मंदिर तार आउटडोर गोटे ये सैड्रे भी इन डायरेक्ट मंदिर के जाए हवा बोली से आम भाई जन कहे। तो आम चेस्टा कर लुई नहीं आके इनु एंता लुई नहीं पड़वा पूरा देख एंता दिशुचे रे भाई इन आहरी बेस पूरा लुई पड़वा। तो आसवाटा कड़ा है अच्छा। तो फाइनली आम माँ मंदिर के फिर पहुँच गल तार बैक साइड आस तो फिर आम जेन के जाइलु आप देखल से बैक साइड रे एंता
ମାଆଙ୍କର ମନ୍ଦିରକେ ଫେର ପହଞ୍ଚିଲୁ। ତ ଏଇ ସାଇଡ଼୍ରେ ବି ଏନ୍ତା ଯଦି ଯିବେ ବୋଲେ ସେନୁ ବି ଏନ୍ତା ବାଟ ଅଛି ଆଗକେ ଯିବା ଲାଗି। ତ ଆମେ ଏତିକିରି ନାନିପାରୁ, ଫାଇନାଲି ଆମେ ଏଇ ଗୁମ୍ଫା ବିଷୟରେ ଦେଖିଛାଲୁ। ତ ଏଇ ଗୁମ୍ଫାରେ ଆଉ ଟିକେ ଡିଟେଲ୍ସରେ ଜାଣିବାର ଲାଗି ଆମେ ଆମର ଭାଇ ଜଣେ ଅଛନ୍ ପଚାରମା। ତ ଭାଇ ଆପଣଙ୍କ ନାଁ କାଣା? ଦିନେଶ ପାଣ୍ଡେ। ତ ଭାଇଙ୍କର ଘର ଓଡ଼ା ପାଣିରେ। ତ ପଚାରିଲୁ ମୁଁ ଚେଷ୍ଟା କରିମି। ତ ଏଇ ଭିତରକେ ଗଲେ ଆଉ କେନ୍ କେମିତି ରାସ୍ତା ଅଛେ ସେଇ ଭିତରକେ ଯିବା ଲାଗି? ଭିତରକେ ଯିବାର ଲାଗି ଗୋଟେ ରାସ୍ତା ଅଛେ, ସେଟା କେତେ ଦୂର ଯାଇପାରବା ସେ ରାସ୍ତା? ରାସ୍ତା ବହୁତ ଦୂରିଆ ଅଛେ, ବାକି ଯିବାଟା ପଲେ ଯିବା ଏବାରଟା ମୁସ୍କିଲ। ଆଚ୍ଛା ଆଚ୍ଛା, ଭିତରେ କାଣା କାଣା ଅଛେ ଦେଖବା ଲାଗି? ଏନ୍ତା ଭିତରେ କହେସନ୍ ଯେ କି ଶୁଣବାରୁ ମୁଇଁ ଜାଣିଛେ କି ଭିତରେ ବଡ଼ ବନ୍ଦଟେ ଅଛେ ବୋଲି, ଆଉ ବାବା ମାନେ ବି ଅଛନ୍ ବୋଲି କହେସନ୍। ଆମର ପ୍ରିୟ ସୁରେନ୍ଦ୍ର ସାହି ବି ଥିଲେ ବୋଲି ଏନ୍ତା ଜାଣିଛ ତା ବିଷୟରେ କିଛି? ଫାଇନାଲି ପଏଣ୍ଟ ଅଫ୍ ଭ୍ୟୁ ଉପରେ ଦେଖିଲେ ଏଇ ଜାଗାଟା ଯେହେତୁ ଐତିହାସିକ ଆଉ ପୌରାଣିକ ସମନ୍ୱୟରେ ବନେଇ ହେଇଛେ, ଯେହେତୁ ସବୁ ଲୋକମାନଙ୍କର ଚିନ୍ତାଧାରା ଓ ଆଧ୍ୟାତ୍ମିକ ଉପରେ ଏଇଟାକେ ପ୍ରେସର କରୁଛେ, ତ ପ୍ରଶାସନ ଏଇଟାକେ ଟିକେ ଦୃଷ୍ଟିଗୋଚର ଦେବା କଥା, ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା କରିବା କଥା, ଆଉ ସମସ୍ତେ ଟିକେ ସହଯୋଗର ହାତ ବଢ଼ାଇବା କଥା ଏଇ ଜାଗାକେ ଆଉ ଟିକେ ଡେଭଲପମେଣ୍ଟ କରିବା ଲାଗି। ଫାଇନାଲି ଏଇ ଭିଡ଼ିଓନୁ ଆପଣମାନଙ୍କୁ ଶିକ୍ଷା ଏଇଟା ମିଳୁଛି ଯେ ସବୁବେଳେ ଐତିହାସିକ ଆଉ ପୌରାଣିକ ଜାଗାମାନଙ୍କେ କେନ୍ତା ଚିର ସବୁଜ ହେଇକରି ରହୁଛି, ଏଇଟା ଆପଣମାନଙ୍କ ସମସ୍ତଙ୍କ ଲାଗି ଗୋଟେ ମେସେଜ୍ ଆଏ। ଯାହା ବି ହଉ ଆମର ଐତିହାସିକ ବଞ୍ଚାବା ଲାଗି ଏଇଟା ଗୋଟେ ଛୋଟ ପ୍ରୟାସ ଆଏ, ଇତିହାସକେ ଆମେ ଜାଣିବା ଲାଗି ଚେଷ୍ଟା ରଖିବା ଲାଗି ଏଇଟା ଗୋଟେ ଆପଣଙ୍କୁ ଗୋଟେ ଉଦାହରଣ ଆଏ। ତ ସବୁବେଳେ ଏନ୍ତା ଜାଗାମାନଙ୍କେ ଆପଣମାନେ ବୁଲି ଆସିଲେ ଆପଣମାନଙ୍କର ଡେଭଲପ୍ ହେବା ସାଙ୍ଗେ ସାଙ୍ଗେ ଏଇ ଜାଗାର ଏଇ ଏରିଆର ଡେଭଲପମେଣ୍ଟ ହେଇପାରିବା। ଗୋମାତାଙ୍କର ଯତ୍ନ ନେବା ଲାଗି ଇନୁ ଗୋଶାଲା ଗୋଟେ ଅଛି, ଆପଣମାନେ ଯେନ୍ତା ଦେଖିଲେ ଶ୍ରୀକୃଷ୍ଣ ଗୋଶାଲା ଶିମିଲି ଖୋଲ ମା ଶିମିଲି ଖୁଲିଆନକୁ ଦେଖି ସାରିଲା ପରେ ଆମେ ଏଇଟା ଯେନ୍ତା ଦେଖିଲେ ପୁରା ଗୋମାତାକେ କେୟାର କରିବା ଲାଗି ଏନ୍ତା ଗୋଟେ ଜାଗା ଅଛେ। ତ ବହୁତ ଭଲ ଲାଗିଲା ଏଇ ଜାଗାକେ ଆସିକିରି। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟ କରି ଯେନ୍ତା ହେଲେ ବତାବ। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ନାଇଁ ଭୁଲିବେ, ଏନ୍ତା ହିଁ ଭିଡ଼ିଓ ଆମେ ଆଗକେ ବି ଆଣିବା ଲାଗି ଚେଷ୍ଟା କରିବୁ। ତ ହେତେବେଳେ ଆମକୁ ବିଦା ଦଉନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମାସଲେଇ।